অশ্রুকে চাপা চলে কষ্ট কষ্ট কথা আজ্ঞা জমা পচারন্তুনি মো ভলিয়া বাপাকু সে এত নির্যাতনা দেলে বহি যাউছি লুহ থরে উঠুছি ছাতি কোহরে ভরি যাউছি গোটে বাপার ক্ষত বিক্ষত মন এ আখি রকি পারুনি নির্যাতনার অশ্রু বারম্বার নিজকে প্রশ্ন করুছি এ পুয়মানকু জন্ম করি মু পাপ করে দেইনি তো মা পেটরে রহিলা দিনঠারু আজি পর্যন্ত কোন মু অভাব করিথিলি নিজে নখাই নপি পুয়মানকু মনিষ করিবা মোর কোন ভুল ସେମାନଙ୍କୁ ଭଲରେ ରଖିବାର ଫଳ କ'ଣ ଏଇୟା ନିଜକୁ ଧିକ୍କାର କରୁଛି ଜଣେ ଅସହାୟ ନିର୍ଯାତିତ ଓ ସମ୍ପର୍କର ଯନ୍ତ୍ରଣାରେ ଜର୍ଜରିତ ଜଣେ ବାପା ପିଲାମାନେ ଦୁର୍ବ୍ୟବହାର କରିବାରୁ ଅତି ଅକଥନୀୟ ଦଣ୍ଡ ଦେବାରୁ ମୁଁ ସେମାନଙ୍କୁ ଛାଡ଼ିକିରି 2020 ମସିହାରୁ ଆସି ପୁରୀରେ ଅଛି ପୁରୀରେ ବି 2-3 ଇନ୍ସିଡେଣ୍ଟ ହେଇଛି କେହି ଆସିନାହାନ୍ତି ବଞ୍ଚିଥିଲା ବେଳେ ତ ଟିକେ ପଚାରିଲନି ମା ମରିଗଲା ପରେ କାହିଁକି ଆସିଛ ଛାତିରେ ପଥର ରଖି ଏଭଳି ଶବ୍ଦ ଗୋଟେ ବାପା ଆଜି କହୁଛି ସ୍ୱର୍ଗଦ୍ୱାରରୁ ନିରାଶ ହୋଇ ଫେରିଛନ୍ତି ତିନି ପୁଅ ମାଆକୁ ମୁଖାଗ୍ନି ଦେବାକୁ ବାରଣ କରିଛନ୍ତି ବାପା ତେବେ ତିନି ପୁଅ ତିନି ଝିଅଙ୍କ ଲାଳନ ପାଳନରେ କୌଣସି ଅବହେଳା କରିନଥିଲେ ବାପା ମା ମାତ୍ର ଯେତେବେଳେ ମୁଣ୍ଡକୁ ହାତ ପାଇଗଲା ସ୍ତ୍ରୀକୁ ନେଇ ପୁଅମାନେ ଅନ୍ୟତ୍ର ରହିଲେ ବାପା ମାଆଙ୍କୁ ପର କରିଦେଲେ ଝିଅମାନେ ମଧ୍ୟ ସେମାନଙ୍କ ଘର ସଂସାରରେ ବ୍ୟସ୍ତ ରହିଲେ ବିଚରା 6 ସନ୍ତାନର ବାପା ଓ ମା ଏକୁଟିଆ ହେବା ସହ ନିର୍ଯାତିତ ହେଲେ ଆମର ଆଗରୁ ଯେଉଁ କୋର୍ଟ ଶପଥ ଅନୁସାରେ ସତ୍ୟପାଠ ଅନୁସାରେ ଯାହା ହେଇଥିଲା ସ୍ତ୍ରୀର ସଂସ୍କାର ବେଳେ ପୁଅମାନଙ୍କୁ ଶପଥ ଛୁଆଇ ଦେଲି ନାହିଁ ଆଉ ସହିପାରିଲେନି ପୁଅ ବୋହୂଙ୍କ ଅତ୍ୟାଚାର ସେମାନଙ୍କଠାରୁ ସବୁଦିନ ପାଇଁ ମୁକ୍ତି ପାଇବାକୁ କୋର୍ଟରେ ସତ୍ୟପାଠ କରାଇଲେ ଆଉ ଏଥିରେ ଲେଖିଲେ ଯେ ଆମର ମୃତ୍ୟୁ ପରେ କୌଣସି ପୁଅ ମୁଖାଗ୍ନି ଦେବେ ନାହିଁ କି ଅନ୍ତିମ ସଂସ୍କାରରେ ଅଂଶଗ୍ରହଣ କରିବେ ନାହିଁ ସେଇଆ ହିଁ ହେଲା ମାଆର ମୃତ୍ୟୁ ଖବର ପାଇ ତିନି ପୁଅ ସ୍ୱର୍ଗଦ୍ୱାରକୁ ଆସିଥିଲେ ମଧ୍ୟ ବାପାଙ୍କଠାରୁ ଏହି ସତ୍ୟପାଠକୁ ଦେଖି ନିରାଶ ହୋଇ ଫେରିଥିଲେ ଫଳରେ ମୃତ ମହିଳାଙ୍କୁ ତାଙ୍କ ଭଣଜା ମୁଖାଗ୍ନି ଦେଇଥିଲେ ମୁଁ ମୋର ସଂସ୍କାର କରିଛି ଭଣଜାକୁ ଧରି ମୁଖାଗ୍ନି ଦେଇ ଶବ ସଂସ୍କାର କଷ୍ଟ ତ ଆଜ୍ଞା ସେ ତ ଏଭଳି ଏକ ହୃଦୟ ବିଦାରକ ଘଟଣା ଏବେ ଚର୍ଚ୍ଚାକୁ ଆସିଛି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ କୁକୁଟେଶ୍ୱର ମନ୍ଦିର ପାଖରେ ରହୁଥିବା ଅର୍ଜୁନ ବେହେରା ଜଣେ ସରକାରୀ ଅବସରପ୍ରାପ୍ତ କର୍ମଚାରୀ ତାଙ୍କର ତିନି ପୁଅ ଓ ତିନି ଝିଅ ସେ ଓ ତାଙ୍କ ପତ୍ନୀ ପଦ୍ମାବତୀ ବେହେରା ମିଶି ସ୍ୱଳ୍ପ ବେତନରେ 6 ପିଲାଙ୍କ ଯଥାସମ୍ଭବ ଲାଳନ ପାଳନ କରିଥିଲେ କିନ୍ତୁ କାଳକ୍ରମେ ଚାକିରିରୁ ଅବସର ପରେ ବାପାଙ୍କ ପେନ୍ସନ୍ ଟଙ୍କାକୁ ନେଇ ଆରମ୍ଭ ହୋଇଥିଲା ପରିବାର ଭିତରେ ଝଡ଼ ପତ୍ନୀମାନଙ୍କୁ ନେଇ ତିନି ପୁଅ ଅନ୍ୟତ୍ର ଚାଲିଯାଇଥିବା ବେଳେ ବାପା ମାଆଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ ଏହି ନିର୍ଯାତନା ସହି ନପାରି 2020 ନଭେମ୍ବର 20 ତାରିଖରେ ଭୁବନେଶ୍ୱର ନୋଟାରୀରେ ଏକ ସତ୍ୟପାଠ କରିଥିଲେ ଅର୍ଜୁନ ବେହେରା ଓ ତାଙ୍କ ପତ୍ନୀ ପଦ୍ମାବତୀ ବେହେରା ଏହି ସତ୍ୟପାଠରେ ସେ ଜଣାଇଥିଲେ ଯେ ସେମାନଙ୍କ ମୃତ୍ୟୁ ପରେ ତିନି ପୁଅ ମୁଖାଗ୍ନି ଦେବାରୁ ବଞ୍ଚିତ ରହିବା ସହ ଶବସଂସ୍କାର କାର୍ଯ୍ୟରେ ମଧ୍ୟ ଉପସ୍ଥିତ ରହିବେ ନାହିଁ କରିଛନ୍ତି ଠାକୁର ମଙ୍ଗଳ କରିଛନ୍ତି ତାଙ୍କର ତାଙ୍କ ପାଖରେ ଥିଲେ ବି ସିଏ କେଉଁଦିନ ଚାଲିଯାଆନ୍ତିନି ଏତେ ଅସଭ୍ୟ ଭାଷା ଏତେ ଅକଥନୀୟ ଭଉଣୀକି ନିର୍ଯାତନା ଦେଇ ସେସବୁ ବାପା ମାଆଙ୍କୁ ବି ବହୁତ ନିର୍ଯାତନା ଦେଲେ ଆଉ ମା ମରିବା ପୂର୍ବରୁ ନିଷ୍ପତ୍ତି ନେଇଥିଲା ମୋର ଏଭଳିଆ ପୁଅ ଆଉ ଦରକାର ନାହିଁ ଏ ଅସଭ୍ୟ ଭାଷା ମୁଁ ଆଉ ସହିପାରିବି ନାହିଁ ତେଣୁକରି ମୋ ମୁହଁରେ ସେମାନେ ଆଉ ମୁଖାଗ୍ନି ଦେବେନି ପରେ ପରେ ପୁରୀରେ ଆସି ଭଡ଼ା ଘରେ ଜୀବନ ବିତାଉଥିଲେ ଅର୍ଜୁନ ଓ ପଦ୍ମାବତୀ ବୁଧବାର ପଦ୍ମାବତୀଙ୍କ ଦେହାନ୍ତ ହୋଇଯାଇଛି ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ପଦ୍ମାବତୀକୁ ନିଆଯାଇଥିବା ବେଳେ ତିନି ପୁଅ ଆସି ପହଞ୍ଚିଥିଲେ ସ୍ୱର୍ଗଦ୍ୱାରରେ ହେଲେ ବାପାଙ୍କଠାରୁ ସତ୍ୟପାଠକୁ ଦେଖି ସେମାନେ ନିରାଶ ହୋଇ ଫେରିଥିଲେ ପଦ୍ମାବତୀଙ୍କ ମର ଶରୀରରେ ଭଣଜା ଦେଇଥିଲେ ମୁଖାଗ୍ନି ତେବେ ଏଭଳି ପୁଅ କାହାକୁ ନ ଦିଅନ୍ତୁ ବୋଲି କାନ୍ଦି କାନ୍ଦି କହିଛନ୍ତି ଅର୍ଜୁନ